ଫେଲ୍ ମାରିଛି ବସୁଧା ଯୋଜନା। ଡହ ଡହ ଖରାରେ ପାଣି ପାଇଁ ଡହଳ ବିକଳ, ପାଣି ଟାଙ୍କି ଅଛି କିନ୍ତୁ ପାଣି ଆସୁନି। କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଏ ଚିତ୍ର ହେଉଛି ଉପକୂଳବର୍ତ୍ତୀ ପୁରୀ ଡେଲାଙ୍ଗ ବ୍ଲକ ଆଙ୍କୋଇ ଗାଁର। 2019 ଡିସେମ୍ବରରେ ବସୁଧା ଯୋଜନାରେ ଗାଁରେ ନିର୍ମିତ ହୋଇଛି 50,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ। ମୋଟାରୀ ପଞ୍ଚାୟତର ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ 90 ଲକ୍ଷ ଟଙ୍କା ବ୍ୟବରାଦରେ ନିର୍ମାଣ ହୋଇଥିଲା ଏହି ଟାଙ୍କି। ପ୍ରତ୍ୟେକ ଗାଁରେ ଭୂତଳ ପାଇପ୍ ମଧ୍ୟ ବିଛାଗଲା, କିନ୍ତୁ 3 ବର୍ଷ ପରେ ମଧ୍ୟ ବୁନ୍ଦାଏ ପାଣି ଘରକୁ ଆସିଲି, ଫଳରେ 4ଟି ନଳକୂପ ଉପରେ ନିର୍ଭର କରୁଛନ୍ତି 1200 ପରିବାର। କିଛି ନାହିଁ, ଖାଇବାକୁ ତ ଭାରି ଅସୁବିଧା, ଆମ ପାଣି ନାହିଁ, ଆମେ ସେଇଠୁ ଗୁହେଇକି ଆଣିଲେ ସାରିବୁ, ଖାଇବୁ, ଗାଧେଇବୁ, ସବୁ ସେଇ କଳରେ। କଳ ଅସୁବିଧା ହେଲେ ବନ୍ଦ ହେଲେ ଆମେ କି ଉପାସ ନା, କିଛି ହେଇନି, ଟାଙ୍କି ହେଇଛି, କେବଳ ପାଣି ଦେଉନାହାନ୍ତି। ପାଇପ୍ ଲାଇନ୍ ଆସିଲା, ଟାଙ୍କି ହେଲା, ସବୁ ହେଲା, 6 ବର୍ଷ ହେଲା ବର୍ତ୍ତମାନ ହେଇଯିବା ପରେ ଲୋକମାନେ ପାଣି ଟିକେ ପାଉନାହାନ୍ତି, ପିଇବା ପାଣିର ସଦୁପଯୋଗ ନାହିଁ, କେହି ପାଇପାରୁନାହାନ୍ତି। ଆମ ଗାଁରେ ପ୍ରାୟ 1000 ଲୋକ ନିର୍ଭର କରନ୍ତି ଏଇ ପାଣି ପାଇଁ, 1000 ଲୋକ ନିର୍ଭର କରନ୍ତି, କିନ୍ତୁ ପାଣିର ସୁବିଧା ଟୋଟାଲି ହେଇପାରୁନି। ଆମେ ଯେତେ ଯାହାକୁ କହିଲେ ମଧ୍ୟ କେହି ଆମ ବିଷୟରେ ଶୁଣୁନାହାନ୍ତି। କିଛି ସ୍ଥାନରେ ପାଇପ୍ ବିଛା ନେଇ ସମସ୍ୟା ଥିବାରୁ ପାଣି ଆସୁନଥିବା କହିଛନ୍ତି ଡେଲାଙ୍ଗ ବିଡିଓ। ଜଳ ଉତ୍ସର ସମସ୍ୟା ନେଇ ଅନୁଧ୍ୟାନ ଚାଲିଛି, ଏନେଇ ଆର୍ଡବ୍ଲ୍ୟୁଏସ୍ଏସ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷତଃ ପାଣିର ଇଏ ଗଭର୍ଣ୍ଣମେଣ୍ଟ ଦୁଇଟା ଦୁଇଥର ପାଇପ୍ ପୋତିଲେ, ଗୋଟେ ଡେଲାଙ୍ଗ ସପ୍ଲାଏ କରିଥିଲେ, ପୁଣି ଆମର ନିଜ ଗାଁରେ ଗୋଟେ ବି କଲେ, କିନ୍ତୁ ଦୁଇଟା କି ଫେଲୁଅର୍, ଆମେ ପାଣି ବି ପାଇପାରିଲୁନୁ, ଯେଉଁଟାକି ଆମ ପାହାଡ଼ ତଳ ଗାଁ ଟାଙ୍ଗି ଏରିଆ। ଆପଣ ତ ନିଜେ ବୋଧେ ଦେଖୁଛନ୍ତି କେମିତି ପାଇପ୍ ମାନେ ପାଣି ଫାଣି ନେଇକି ଖରାରେ ଆସିକରି ଦୁଇପରେ 12ଟା ଗୋଟେ ଟାଇମ୍ରେ ସବୁ ନେଇକି ଯାଉଛନ୍ତି। କେଉଁଠି ପାଇପ୍ ଲାଇନ୍ ବିଛାଇବାରେ ପ୍ରୋବ୍ଲେମ୍ ଅଛି, କେଉଁଠି ଟେଣ୍ଡର ୱାର୍କରେ କାମ ଅଛି, କେଉଁଠି ମେଗା ପ୍ରକଳ୍ପରେ ଅଣ୍ଡର ଅନ୍ତର୍ଭୁକ୍ତ ହୋଇଛି, ସେଥିପାଇଁ ସେଠି କାମ ଆରମ୍ଭ ହୋଇପାରୁନି। କେତେ ଜାଗାରେ ସୋର୍ସ ଫେଲୁଅର୍ ହେଇଛି, ଆମେ ନଳକୂପ ଖୋଳିଛୁ କିନ୍ତୁ ସେଠି ପାଣି ବାହାରିପାରୁ ନାହିଁ, ଯେଉଁଥିପାଇଁ ପାଣି ସପ୍ଲାଇ ହେଉନି। ସେଗୁଡ଼ିକ 1 by 1 ଆମେ ଅନୁଧ୍ୟାନ କରୁଛୁ, ଏବଂ ତାକୁ ମଧ୍ୟ ଆମେ ସରପଞ୍ଚମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମେ ମଧ୍ୟ ଆର୍ଡବ୍ଲ୍ୟୁଏସ୍ଏସ୍ର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ପିଡି ସାର୍ ମଧ୍ୟ ତାକୁ ମନିଟରିଂ କରୁଛନ୍ତି। ତେବେ ଖରା ଗରମରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ କେବେ ସମସ୍ୟା ଦୂର ହେଉଛି ତାହା ଉପରେ ନଜର। ପୁରୀ ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।